ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର। ହଜିଯିବ କାଳେ ନୟନ ପିତୁଳା, ମାଣିକ ତାର ମା ଦେଇଥିଲା କଜଳ ଗାର। ସେଇ ମାଣିକକୁ ରଥରେ ବସେଇ ଅକୁଜଜ ନେଇ ଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର। ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ବି ମା ନାହିଁ। ଆଜି ମୋର ଦୁଃଖର କଥା କହୁଛି। ମୁଁ ବହୁତ ଛୋଟ ଥିଲି, 7 ବର୍ଷର ହୋଇଥିଲି। ମୋ ମା ମୋତେ ଛାଡ଼ିକି ଚାଲି ଯାଇଥିଲା ଆରପାରିକୁ। 7 ବର୍ଷରୁ ଆସିକିରି 30 ବର୍ଷ ମୋତେ ହେଲାଣି। ହେଲେ ଯେତେ ଖୋଜୁଛି ମାଆକୁ ଆଉ ପାଉନି। ମାଆର କଥା ଯେଉଁଠି ପଡ଼େ ବହୁତ ଦୁଃଖ ଲାଗେ, କାନ୍ଦ ବି ଲାଗେ। କିନ୍ତୁ ମାଆକୁ ତ ଆଉ ପାଉନି। ମୋ ଜଗା ସାଙ୍ଗରେ ମୁଁ ମୋର ମନର କଥା ଜଗାକୁ କୁହେ, ଏତିକି ଅନୁରୋଧ, ଆପଣମାନେ ମା ବାପାଙ୍କୁ କେବେ ହତ୍ୟାଦାର କରନ୍ତୁ ନାହିଁ, କି ମୋ ଭଳି ଦୁଃଖ ପାଆନ୍ତୁ ନାହିଁ। ମା ବିନା ତ ଦୁନିଆଟା ଅନ୍ଧାର। ମା ଆମକୁ ଜନ୍ମ ଦେଲା, କ୍ଷୀର ଦେଇ ଆମକୁ ବଡ଼ କଲା। ମା ଛାଡ଼ିକି ଚାଲିଗଲେ ବହୁତ ଦୁଃଖ ଲାଗେ। ଆମେ ସେଇଟା ଅନୁଭବ କରିଛୁ। ବହୁତ ଦୁଃଖ। ବାପ ଘରକୁ ଗଲେ ବି ମା ନଥିଲେ ସବୁ ଅନ୍ଧାର ଲାଗେ। ଯେତେ ଯିଏ ଥାଆନ୍ତୁ, ମା ନଥିଲେ ସବୁ ଅନ୍ଧାର। ମୁଁ ଏମିତି ଦୁଃଖୀ, ମୋର ବାପ ଘରେ ମା ନାହିଁ, କି ଶାଶୁ ଘରେ ଶାଶୁ ବି ନାହାନ୍ତି। ଏଇଭଳିଆ ଦୁଃଖୀ ମୁଁ। ଭିଡ଼ିଓଟା ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି। ଜୟ ଜଗନ୍ନାଥ। ମୋ ଜଗା ପାଇଁ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି।